ଶୁଭରାତ୍ର ସାଙ୍ଗମାନେ। ଆପଣମାନେ ଦେଖିପାରୁଛନ୍ତି ଏଇ ଦୃଶ୍ୟଟି ଆଉ ଆପଣମାନଙ୍କୁ ଗୋଟେ ସଚେତନର ବାର୍ତ୍ତା ଦେବା ପାଇଁ ମୁଁ ଏଇ ଭିଡ଼ିଓଟି କଲି। ତ ଯିବା ଆସିବା ରାସ୍ତାରେ ମୁଁ ଯାଉଥିଲି ଆଉ ଗୋଟେ ବଳଦ ରାସ୍ତା ସାଇଡ଼ରେ ଥିବା ଗୋଟେ ଖାଲରେ ପଡ଼ିଯାଇଛି। ଆଉ ଏଇ ଖାଲଟି ହେଉଛି ଗୋଟେ ପାଣି ଟ୍ୟାଙ୍କର ଜେକ୍ସନ୍, ଯେଉଁଟାକି ଏଠି ପାଣିକୁ ଟ୍ରାନ୍ସଫର୍ କରିବା ପାଇଁ ଗୋଟେ ଖାଲ କରାହେଇଛି। ଆଉ ଉକ୍ତ ଖାଲଟି ପୁରା ରାସ୍ତାକୁ ଲାଗିକରି ଅଛି। ଆଉ ସମୟ କ୍ରମେ ଏଇଠି ଟାଙ୍କିର ଢାଙ୍କଣ ମଧ୍ୟ କରାଯାଇଥିଲା ଲୋକମାନଙ୍କର କହିବା ଅନୁସାରେ, କିନ୍ତୁ ତାହା ଫାଟିକି ବର୍ତ୍ତମାନ ନଷ୍ଟ ହେଇଯାଇଛି। ନଷ୍ଟ ହେଇଯାଇଥିବା ଫଳରେ ଏଇଠି ଏଇ ଅସୁବିଧା ଦେଖିବାକୁ ମିଳୁଛି। ତ ସିଧାସଳଖ ମୁଁ କହିବା ପାଇଁ ଚାହେଁ, ଏଇଟା ଗୋଟେ ପଶୁ ବା ବଳଦ ଭାବି ଆମମାନଙ୍କର ମନରେ ହୁଏତ ଟିକେ ଅଳ୍ପ ଟିକେ କଷ୍ଟ ଲାଗିଥିବ, କିନ୍ତୁ ସେଇ ବଳଦ ବା ସେଇ ଗାଈକୁ ଯେତେ କଷ୍ଟ ହେଉଥିବ ତା ଆମେ କ'ଣ ଜାଣିପାରିବା? ମୁଁ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ବା ଏଇ ଜାଗାରେ ଗୋଟେ ମଣିଷ ହେଇଥାନ୍ତା ଆଉ ଏପରି ରାସ୍ତା କଡ଼ରେ ଥିବା ଗାତରେ ପଡ଼ିକି ତାର କ'ଣ ଯେ ଅବସ୍ଥା ହେଇନଥାନ୍ତା। ଯଦି ବା ଅଣ୍ଟା ଭାଙ୍ଗିଥାନ୍ତା, କିଏ ବା ଗୋଡ଼ ଭାଙ୍ଗିଥାନ୍ତା, କିଏ ବା ମଣିଷ ଜୀବନ ଚାଲି ଯାଇଥାନ୍ତା, ତାହେଲେ ତାଙ୍କ ପରିବାର କାହା ଉପରକୁ ନିର୍ଭର କରିଥାନ୍ତେ? ତେଣୁକରି ଏଇ ଭିଡ଼ିଓ କରିବାର ଏହା ମୋର ଉଦ୍ଦେଶ୍ୟ ଅଟେ। ଯେତେବେଳେ ମଧ୍ୟ ଆମେ ଏସବୁ ଦେଖୁଛୁ, ତ ଆପଣମାନେ ଇଗ୍ନୋର କରନ୍ତୁ ନାହିଁ, ଉଦ୍ଧାର କରିବା ପାଇଁ ସାହାଯ୍ୟ କରନ୍ତୁ, ଭଲେ ସେଇଟା ମଣିଷ ହଉ କିମ୍ବା ପଶୁ ହଉ। ତ ଏଇ ଜାଗାରେ ଉପସ୍ଥିତ ରହି କେତେଜଣ ଭାଇମାନଙ୍କୁ କଲ୍ କଲି, ପୁଣି ସେମାନେ ମଧ୍ୟ ଆସିଲେ, ପୁଣି ଏଇ ବଳଦଟିକୁ ଆମେ ଉଠାଇ ସାରିଛୁ। ମୁଁ ଆଶା କରୁଅଛି, ଯଦି ଆପଣମାନଙ୍କର ଗାଁ ଗହଳିରେ ମଧ୍ୟ ଏପରି ଖାଳ ଅଛି, ନିଶ୍ଚିତ ଭାବରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏମିତି ଖାଳ ଯାକକୁ ଆପଣମାନେ ବନ୍ଦ କରିଦିଅନ୍ତୁ। ନହେଲେ ଏଇ ପଶୁ ଯେମିତି ନିଜର ଜୀବନ ସହିତ ସଂଘର୍ଷ କରୁଛି, ସେମିତି ମଣିଷ ମଧ୍ୟ ସଂଘର୍ଷ କରିବାର ସମୟ ବିଳମ୍ବ ହେବ ନାହିଁ। ତ ଆଶା କରୁଅଛି ଆପଣମାନେ ଏ ଭିଡ଼ିଓଟିକୁ ଦେଖି ବୁଝିପାରୁଥିବେ। ଆପଣମାନଙ୍କ ଗାଁ ଗହଳିରେ ଯଦି ଏମିତି ଖାଲ ଅଛି, ତ ନିଶ୍ଚିତ ଭାବରେ ବାଲି ବସ୍ତା ହେଉ କିମ୍ବା ପଟା ହେଉ କି କୌଣସି ମାଧ୍ୟମରେ ସେଇ ଖାଳ ଯାକକୁ ଢାଙ୍କିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆମମାନଙ୍କର କଥା ରକ୍ଷା କଲେ, ପୁଣି ଆସିଲେ। ତେଣୁକରି ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ବହୁତ ସୁନ୍ଦର ଭାବରେ ଗାଈଟାକୁ ଉଦ୍ଧାର କରିଛୁ। କିଛିଟା ଇଞ୍ଜୁର୍ଡ଼ ହେଇଛି, କିନ୍ତୁ ମୋର ଆଶା ଯେ ଏଇ ଗାଈଟା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ତ ବିଶେଷ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର।